ଚାଷୀଙ୍କ ପାଇଁ ଖୁସିର ଖବର, ଫାଇନାଲି କେରଳ ଛୁଇଁବାକୁ ଯାଉଛି ମୌସୁମୀ। ଆଗାମୀ 48 ଘଣ୍ଟା ଭିତରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 48 ଘଣ୍ଟା ଭିତରେ କେରଳକୁ ଛୁଇଁପାରେ ମୌସୁମୀ। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆଇଏମ୍ଡିର ବରିଷ୍ଠ ସାଇଣ୍ଟିଷ୍ଟ ଆର୍କେ ଜେନାମଣି ସାର୍ ଯୋଡ଼ି ହୋଇଛନ୍ତି। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଯେମିତିକି ବହୁତ ଗୁଡ଼ିଏ ଡିଫିକଲ୍ଟ ହେଉଥିଲା ଚଳିତ ବର୍ଷ ମୌସୁମୀକୁ ଟ୍ରାକ୍ କରିବା ପାଇଁ, ଫାଇନାଲି ଆପଣ ଦେଇଛନ୍ତି ଅପଡେଟ୍ ଯେ 48 ଘଣ୍ଟା ଭିତରେ କେରଳ ଛୁଇଁବ। ନା, ଆକ୍ଚୁଆଲି ଯେଉଁ ନୂଆ ଯେଉଁ ବିପର୍ଯ୍ୟୟ ଆମର ଯେଉଁ ସିଭିୟର ସାଇକ୍ଲୋନ୍ ଆଜି ଅଛି, ଲାଷ୍ଟ 48 ଆୱାର୍ସ ମନସୁନ୍ ସାଙ୍ଗରେ ଇଣ୍ଟରାକ୍ଟ କରୁଛି, କିନ୍ତୁ ଆଜି ଅପଡେଟ୍ ଏଇ ଆସିଛି ଯେ କ୍ଲାଉଡ଼୍ର ଯେଉଁ ରହୁଛି ପ୍ୟାଟର୍ନ ରହୁଛି, ମେନ୍ଲି ଆପଣଙ୍କର ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଏରିଆ, କେରଳ କୋଷ୍ଟ, ଇଭିନ୍ କେରଳ ଉପରେ ବି, ତେଣୁ ଭଲ ଅଛି। ମତଲବ ଏତେ ଯେଉଁ ଇମ୍ପାକ୍ଟ କରୁଥିଲା, ବର୍ତ୍ତମାନ କ୍ଲାଉଡ଼୍ ପରସିଷ୍ଟ କରୁଛି, ଆଉ ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ଟିକେ ଅଲଗା ହେଲାଣି, ସେ ତ ଉତ୍ତର ଦିଗରେ ଯାଉଛି। ଆପଣ ଦେଖିବେ, ଯଦି ମୁଁ ଟ୍ରାକ୍ ଦେଖେ, ସେ ଉତ୍ତର ଦିଗରେ ଯାଉଛି। ତେଣୁ ଆମର ଯେଉଁ ମନସୁନ୍ ଯେଉଁ ଅଲରେଡ଼ି ଲାକ୍ଷାଦ୍ୱୀପ ଏରିଆ ଆସିଛି, ଆଉ ଆମର ଦକ୍ଷିଣ ପଶ୍ଚିମ ଯେଉଁ ବଙ୍ଗୋପସାଗର ବି ଆସିଛି, ଦକ୍ଷିଣ ଆରବ ସାଗର ବି, ଏଇ ଯେଉଁ ଲାଇନ୍ ବ୍ଲୁ ଲାଇନ୍ ଅଛି, ଆଉ ଆମେ ସେଇଥିପାଇଁ ଯେହେତୁ କ୍ଲାଉଡ଼୍ ପରସିଷ୍ଟ କରୁଛି, ୱିଣ୍ଡ କଣ୍ଡିସନ୍ ପହିଲୁ ଥିଲା, ତେଣୁ ଆମେ ଦେଇଛୁ ଯେ 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ। କିନ୍ତୁ ତା ସହିତ ଗୋଟେ ଭଲ ଖବର ହେଲା, ଆମର ଯେଉଁ ବଙ୍ଗୋପସାଗରର ଯେଉଁ ବ୍ରାଞ୍ଚ, କାରଣ ମନସୁନ୍ର ଦୁଇଟା ବ୍ରାଞ୍ଚ, ଗୋଟେ ହେଲା ଆରବ ସାଗର, ଗୋଟେ ହେଲା ବଙ୍ଗୋପସାଗର। ଆରବ ସାଗରରେ ତ ଆମେ ଦେଲୁ କି ଲାକ୍ଷାଦ୍ୱୀପରେ କଭର କରିବ, କେରଳ ବି ଛୁଇଁପାରେ 48 ଆୱର୍ସରେ, କିନ୍ତୁ ବଙ୍ଗୋପସାଗରରେ ବହୁତ ଭଲ ଖବର ଅଛି ଯେ କ୍ଲାଉଡ଼୍ ବଢ଼ୁଛି ଲାଷ୍ଟ 48 ଆୱର୍ସରେ। କେନ୍ଦ୍ରୀୟ ବଙ୍ଗୋପସାଗର, ଇଭିନ୍ ଉତ୍ତର ପୂର୍ବ ବଙ୍ଗୋପସାଗର, ଆମର ଯେଉଁ ଓଡ଼ିଶା ବେଙ୍ଗଲଠୁ ଯେଉଁ ଦୂର, ବା ତାର ଯେଉଁ କୋଷ୍ଟାଲ ଯେଉଁ ଆମର ଉତ୍ତର ବଙ୍ଗୋପସାଗର, ତେଣୁ ଆମେ 48 ଆୱର୍ସରେ ବି ଉତ୍ତର ପୂର୍ବ ବଙ୍ଗୋପସାଗର ଏଇ ଯେଉଁ ଏରିଆ, ତା ସହିତ ପୂର୍ବୋତ୍ତର ରାଜ୍ୟ ଯେଉଁ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା କିମ୍ବା ପଶ୍ଚିମ ଆସାମ, ସେଥିରେ ବି ହେଇପାରେ 48 ଆୱର୍ସରେ। ତେଣୁ ମୌସୁମୀ ଜନିତ ବର୍ଷା, ହଁ ମୌସୁମୀ ଦେଇଛୁ ଆମେ, ଆଡ଼ଭାନ୍ସ କରିପାରିବୁ ଏ ଲାଇନ୍। ମତଲବ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, କ୍ଲାଉଡ଼୍ ବି ଏସବୁ ଜାଗାରେ ଡେଭଲପ୍ ହେଇଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗରରେ, ଯେ ଭେରି ଗୁଡ୍ ସିଗ୍ନାଲ, ତେଣୁ ଏଇଟା ଗୋଟେ ଭଲ ପଜିଟିଭ ଆସି। ଆଉ କେରଳ ସହିତ ଏକ ସଙ୍ଗେ ବିଭିନ୍ନ କୋଷ୍ଟରେ ବର୍ଷା, ଓଡ଼ିଶା କୋଷ୍ଟ ମୁଁ କହିଲିନି, ଆମର ଏଇ ଯେଉଁ ବ୍ରାଞ୍ଚଟା ବହୁତ ଦୂରରେ ନାହିଁ କି, ଅଲମୋଷ୍ଟ ଅଲମୋଷ୍ଟ ମୋର ଦେନ୍ 700-800 କିଲୋମିଟର, ତେଣୁ ଏଇଟା କମି ଯାଇକି ଆପଣଙ୍କର ମନସୁନ ଓଡ଼ିଶା କୋଷ୍ଟରୁ 300-400 କିଲୋମିଟର ଦୂରରେ ରହିବ। ତେଣୁ ଅଣ୍ଡର ସଚ୍ ସିନାରିଓ ଆମର ଯଦି ବଙ୍ଗୋପସାଗରର ବ୍ରାଞ୍ଚ ଆକ୍ଟିଭେଟ୍ ହେଉଛୁ, ସେଇଟା ଗୋଟେ ଭଲ ସିଗ୍ନାଲ। 5-7 ଦିନ ଭିତରେ ଓଡ଼ିଶା ଆକ୍ଚୁଆଲି ମନିଟର, ବର୍ତ୍ତମାନ ତ ଆମେ ବଙ୍ଗୋପସାଗର କିଛି ବାଟ ଆଣିବାକୁ, ମତଲବ ଅଲ୍ ଇଣ୍ଡିକେସନ କି ଭଲ ପ୍ରୋଗ୍ରେସ୍ କରୁଛି ବଙ୍ଗୋପସାଗର ସାଇଡ଼ରେ, ତେଣୁ ଆମକୁ ଫର୍ଦର ଦେଖିବାକୁ ପଡ଼ିବ। 9 ତାରିଖ ସୁଦ୍ଧା ଆମେ କହିପାରିବା କେରଳ ଛୁଇଁବ, ନା କେରଳ ତ ଛୁଇଁବ ଆମେ କହିଦେଇଛୁ 48 ଆୱାର୍ସ, ମତଲବ 9 ତାରିଖ ସୁଦ୍ଧା। କିନ୍ତୁ ଯେମିତି ଆପଣ କହିଲେ ଓଡ଼ିଶା ହେଲା, ବେଙ୍ଗଲ ହେଲା, ଆମର ଯେଉଁ ପୂର୍ବ ରହୁଛି ଭାଗ ଭାରତର, ସେଇଟା ବି ଆମେ ମନିଟରିଂରେ ରଖୁଛୁ। ମେନଲି ବର୍ତ୍ତମାନ ମୁଁ ଯେଉଁ କହିଲି, ବଙ୍ଗୋପସାଗରର ବ୍ରାଞ୍ଚ ପ୍ରୋଗ୍ରେସ୍ ହେବ ନେକ୍ସଟ 48 ଆୱାର୍ସ। ଥ୍ୟାଙ୍କ ୟୁ। ଆଉ ଯେଉଁ ସାଇକ୍ଲୋନ୍ ବିପର୍ଯ୍ୟୟ ଅଛି, ତାକୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ଦେବେ, କାହିଁକି ନା ସେ ଭାରତ କୋଷ୍ଟକୁ ଆସୁନାହିଁ ବୋଲି ଅଲରେଡି ଆପଣ କହିସାରିଛନ୍ତି, ତ ତାର ଇମ୍ପାକ୍ଟ କେମିତି ରହୁଛି? ନାଇଁ ଦେଖନ୍ତୁ, ବିପର୍ଯ୍ୟୟ ଗୋଟେ ଏମିତି ସାଇକ୍ଲୋନ୍, ସେ ବହୁତ ଗଭୀର ସମୁଦ୍ରରେ ହେଇଛି, ବର୍ତ୍ତମାନ ତ ଗୋଆ ଠୁ 850 କିଲୋମିଟର, ବମ୍ବେ ଠୁ 1250 ଅଲମୋଷ୍ଟ, ତେଣୁ ଇଏ ଗଭୀର ସମୁଦ୍ର ଭିତରେ ଗତି କରୁଛି, କିନ୍ତୁ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି। ଇଭିନ୍ ଆଜି ଯେଉଁ ୱିଣ୍ଡ ସ୍ପିଡ୍ ଅଛି 120 ଆସପାସ୍ ଅଛି, ଆଉ ଇଏ ଅଲରେଡ଼ି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଯାଇଛି, ମାନେ ଆଜି ରାତି ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, ଆଉ ଆସ୍ତେ ଆସ୍ତେ ଇଏ ଉତ୍ତର ଦିଗରେ ଯିବ, ତାପରେ 24 ଆୱାର୍ସ ପରେ ଉତ୍ତର ଉତ୍ତର ପଶ୍ଚିମ ଭାରତର କୋଷ୍ଟକୁ ଆହୁରି ଟିକେ ଦୂରେଇ ଯିବ, ବୁଝୁଛନ୍ତି ନା? ଇଏ ହେଉଛି ସିଷ୍ଟମର ନେକ୍ସଟ 5 ଡେଜ୍ ଫୋରକାଷ୍ଟ। ତେଣୁ ମେନଲି ଆମର ଯେଉଁ ୱିଣ୍ଡ ଫୋରକାଷ୍ଟ ରହିଲା, କେରଳ ହେଲା, କର୍ଣ୍ଣାଟକ ହେଲା, ଗୋଆ ହେଲା, ମହାରାଷ୍ଟ୍ର, ଗୁଜୁରାଟ, ସବସିକ୍ୱେଣ୍ଟ 5-7 ଦିନ ପର୍ଯ୍ୟନ୍ତ ୱିଣ୍ଡ ୱାର୍ଣ୍ଣିଂ କୋଷ୍ଟ ଦିଆଯାଏ ମୌସୁମୀରେ। ମୁଁ ଯେଉଁ କହିଲି ଯେ ଆମର ଅବଜରଭେସନରେ ଥିଲା, ଆମେ ଦେଖିଲୁ ଯେ ବର୍ତ୍ତମାନ ସିଷ୍ଟମ ଦୂରେଇ ଯାଉଛି ମୌସୁମୀକୁ, କାରଣ ମୌସୁମ ବହୁତ ବଡ଼ ସିଷ୍ଟମ ନା, କମ୍ପ୍ଲିଟ୍ ଭାରତ ମହାସାଗର ମନସୁନ ଆକ୍ଚୁଆଲି, ୱେର୍ ଆଜ୍ ସାଇକ୍ଲୋନ୍ ଇଜ୍ ଜଷ୍ଟ 500 କିଲୋମିଟର, 1000s of kilometers ହେଲା ମନସୁନ ହେ ନା, ତେଣୁ ଇଏ ଡିଆଟାଚ୍ ଦେଖାଯାଉଛି। ଆଉ ସବୁଠୁ ଭଲ ଖବର ହେଲା ଯେ ବଙ୍ଗୋପସାଗରର ଡେଭଲପ୍ ହେଉଛି କ୍ଲାଉଡ୍, ଗୁଡ୍ କ୍ଲାଉଡ୍ ହୋଇଛି। କଥା ଲାଷ୍ଟ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ବହୁତ ଜାଗାରେ ଟେମ୍ପରେଚର ହାଇ ରହୁଛି, ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ରହୁଛି, ଏଥିରେ କିଛି କମି ଦେଖୁଛନ୍ତି କି ଆଗାମୀ ସବୁ? ନାଇଁ ଦେଖନ୍ତୁ, ବର୍ତ୍ତମାନ ତ ବେଙ୍ଗଲ, ବିହାର ଏସବୁ ହିଟ୍ ୱେଭ୍ ଚାଲିଛି, ସେଇଟାରେ ଆମର ବି ଓଡ଼ିଶାରେ ହାଇ ଟେମ୍ପରେଚର ରହୁଛି, ତେଣୁ ଆଉ ବେଳେବେଳେ ବି ଆମର ଥଣ୍ଡରଷ୍ଟର୍ମ ହେଉଛି, ତେଣୁ ଥଣ୍ଡରଷ୍ଟର୍ମ ଯେଉଁ ପ୍ରେଡିକ୍ସନ୍ ରେନ୍ ଅନୁସାରେ ତାପମାନ, କିନ୍ତୁ ଇଣ୍ଟିରିୟର ରହିବ, ପୁଣି ଆମର ହାଇ ଟେମ୍ପରେଚର ରହିବ, ମେନଲି କୋଷ୍ଟାଲ ତ କାଲି ଭୁବନେଶ୍ୱର ବି 40-41 ହେଇଛି ନା, ତେଣୁ ରହିବ ଟେମ୍ପରେଚର, ଠିକ୍ ଅଛି।
2 ଦିନ ତ 48 hours, ଠିକ ଅଛି, ଥ୍ୟାଙ୍କ ୟୁ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟେମ୍ପରେଚର ଦେଖା ଦେଉଛି ତା ଆହୁରି ଆଗାମୀ 2 ଦିନ କଣ୍ଟିନ୍ୟୁ କରିପାରେ। ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ବଙ୍ଗୋପସାଗରରେ ବର୍ଷାର ପରିମାଣ ବୃଦ୍ଧି ହେବ। ବର୍ଷା ଯେହେତୁ ଆକାଶରେ ମେଘୁଆ ରହୁଛି ଏବଂ 48 ଘଣ୍ଟା ଭିତରେ କେରଳ ଛୁଇଁବା ସହିତ ଯେଉଁ ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ ରହିଛି ସେଠି ମଧ୍ୟ ମୌସୁମୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ ଅପଡେଟ୍ ନିଶ୍ଚିତ ଭାବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସିବ ଯେ ଓଡ଼ିଶା କେବେ ସୁଦ୍ଧା ଛୁଇଁବ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କ୍ୟାମେରା ପର୍ସନ ନିରଞ୍ଜନ କୁଶଳ ଗଗନ ଅଗଷ୍ଟ ନ୍ୟୁଜ।